माट्रिक परीक्षा फलप गाइडलाइन प्रकाश कले मन्त्री समीर रञ्जन दास

ଏହା ଜଣାପଡ଼ିବ ଅଲଗା କିଛି ବିକଳ୍ପ ନାହିଁ ଆପଣ ଜାଣିଛନ୍ତି ବୋର୍ଡ଼ ଇତିହାସରେ ଓଡ଼ିଶାରେ ମଧ୍ୟ ପ୍ରଥମ ଥର ପାଇଁ ଏପରି ଏକ ସିଚୁଏସନ୍ ଆସିଛି ତେଣୁ ଯାହା ବାସ୍ତବ ସ୍ଥିତି ଥିଲା ଯାହା ବାସ୍ତବ ଅବସ୍ଥା ଯାହା ଆମ ପାଖରେ ଅଛି ତାକୁ ଆଧାର କରିକିରି ଆମକୁ ବୋର୍ଡ଼କୁ ଏକଥା କରିବାକୁ ପଡ଼ିଛି ବୋର୍ଡ଼କୁ ସେ ସମ୍ପର୍କରେ ଦିଆଯାଇଥିଲା ନିର୍ଦ୍ଦେଶ ଦିଆଯାଇଥିଲା ଏବଂ ସଠିକ୍ ସମୟରେ ବୋର୍ଡ଼ ମଧ୍ୟ ତାଙ୍କର ଯେଉଁ ମେକାନିଜିମ୍ କରିବା କଥା ସେ ସମ୍ପର୍କରେ ସେ ତାଙ୍କର ଦେଇଛନ୍ତି ତାଙ୍କର କାଲି ଡିକ୍ଲେସନ୍ ଦେଇଛନ୍ତି ତେଣୁ ଅଧିକ ବିକଳ୍ପ କିଛି ଆମ ପାଖରେ ନଥିଲା ଆଉ ଅଧିକ ସାଧନ ମଧ୍ୟ କିଛି ନଥିଲା ଯାହା ଆଭେଲେବୁଲ୍ ସିଚୁଏସନ୍ ଥିଲା ଯାହା ବାସ୍ତବତା ଅଛି ତାକୁ ଆଧାର କରିକିରି ବୋର୍ଡ଼ ତା'ର ନିଷ୍ପତ୍ତି ନେଇଛି ମୁଁ ଆଶା କରୁଛି ଏଥିରେ ପିଲାମାନଙ୍କର ସ୍ୱାର୍ଥହାନି ହେବ ନାହିଁ ପିଲାମାନଙ୍କର ଭିତରେ ଅସନ୍ତୋଷ ଏତେ ରହିବ ନାହିଁ ଆଉ ତାପରେ ମଧ୍ୟ ବ୍ୟବସ୍ଥା ତ ଅଛି ଯେଉଁ ପିଲାମାନେ ଏ ନମ୍ବର ପାଇବାରେ ସନ୍ତୋଷ ପ୍ରକାଶ କରିପାରିବେ ନାହିଁ ସେମାନଙ୍କୁ ଯେତେବେଳେ ସିଚୁଏସନ୍ ନର୍ମାଲ୍ ଟିକିଏ ହେବ ଆମର ଘଟଣା କୋଭିଡର ସିଚୁଏସନ୍ ସେମାନଙ୍କୁ ପୁଣି ପରୀକ୍ଷା ଦେବାର ବ୍ୟବସ୍ଥା କରାଯିବ